ଶିକ୍ଷା ଆଉ ବିଦ୍ୟା, ସା ବିଦ୍ୟା ଯା ବିମୁକ୍ତ। ବିଦ୍ୟା ହେଉଛି ସେଇ ଯାହା ଆପଣଙ୍କୁ ମୁକ୍ତ କରିବ, ଯେଉଁ ପରାଧୀନତାର ଶୃଙ୍ଖଳ ଭିତରେ ମଣିଷ ଅଛି, ଯେଉଁଟା ଇଚ୍ଛା ଶକ୍ତି ସାଙ୍ଗରେ ବାନ୍ଧି ହେଇଛି, ଜାଗତିକ ବ୍ୟବହାର ସହିତ ବାନ୍ଧି ହେଇଛି, ଜାଗତିକ ବସ୍ତୁ ସହିତ ବାନ୍ଧି ହେଇଛି, ସେ ଯେଉଁ ଅସ୍ଥାୟୀ ଆନନ୍ଦ ସହିତ ବାନ୍ଧି ହେଇଛି, ତାଠାରୁ ଉପରକୁ ଯିବା, ତାହା ହେଉଛି ବିଦ୍ୟା। ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ, ରାମଙ୍କ ସମୟରେ ରାମ ଭଗବାନ ନିଜେ ଗୁରୁକୁଳରେ ଯାଇକି ଶିକ୍ଷା ଗ୍ରହଣ କରୁଥିଲେ, ସେ ସେଇଠି ଶିକ୍ଷା ନେଉଥିଲେ, ରାତିରେ ଉଠିବା, ଫୁଲ ତୋଡ଼ିବା, ସମର ବିଦ୍ୟା ଶିଖିବା, ଯାହା ଯାହା ବ୍ୟବସ୍ଥା ଅଛି ସେ ଗୁରୁକୁଳରେ ଏଇ ବ୍ୟବସ୍ଥା ସବୁ ଥିଲା। ହେଲେ ରାବଣ ତାଙ୍କ ପାଖକୁ ଗୁରୁ ଆସୁଥିଲେ ପାଠ ପଢ଼ିବା ପାଇଁ, ଟିଉସନ୍ କରିବା ପାଇଁ, ଆପଣମାନେ ଜାଣିଛନ୍ତି ସେ ରଖିକି ବ୍ରହ୍ମାଙ୍କୁ ବେଦ ପଢ଼ାଉଥିଲେ, ଶିବଙ୍କୁ ରଖି ତାଙ୍କର ଦାୟିତ୍ୱ ଦେଇଥିଲେ, ପବନକୁ ଦାୟିତ୍ୱରେ ରଖିଥିଲେ, ସେ ସମସ୍ତ ଦେବତାମାନଙ୍କୁ ନିଜ ନିଜ ଦାୟିତ୍ୱରେ ରଖିଥିଲେ। ବେଶୀ ଟଙ୍କା ପଇସା ହେଇଗଲା ପରେ ଯେମିତି ଆପଣଙ୍କର ଆମେ ସାର୍ମାନଙ୍କୁ ଡାକିକି ଗୋଟେ ପ୍ୟାକେଜ୍ରେ ରଖିକି ପିଲାକୁ ଆମ ଘରେ ପଢ଼ାଉଛନ୍ତି, ପୁଣି ସାର୍ଙ୍କୁ ଟ୍ରିଟ୍ କରାଯାଇଛି, ସାର୍ ଆପଣ କଫି ପିଇବେ, ଆପଣ ଚାହା ପିଇବେ, ଆପଣଙ୍କର ଯାହା ବ୍ୟବସ୍ଥା ଅଛି ସବୁ ଠିକ୍ ରହିବ, କିନ୍ତୁ ଆପଣ ପିଲାକୁ ହାତ ଟିପା ଦେବେନି, ପିଲାକୁ ଆପଣ କଦାପି ମାରିବେନି। ସାର୍ ପିଲାକୁ ସେଠି ଡରିକି ପାଠ ପଢ଼ାଇବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ରାବଣ ସମୟରେ ମଧ୍ୟ ଏଭଳି ବ୍ୟବସ୍ଥା ହେଉଥିଲା। ସେ ରାବଣଙ୍କୁ ଡରୁଥିଲେ, ରାବଣ ପ୍ରତି ବ୍ରହ୍ମାଙ୍କର ଶ୍ରଦ୍ଧା ଭଲ ପାଇବା ନଥିଲା ଯେତେବେଳେ ପାଠ ପଢ଼ାଉଥିଲେ, ବରଂ ଡରୁଥିଲେ। କିନ୍ତୁ ସେଇଠି ଆପଣ ଦେଖନ୍ତୁ, ଯେତେବେଳେ ରାମ ଭଗବାନ ବିଦ୍ୟା ଶିକ୍ଷା ଅର୍ଜନ କରୁଥିଲେ, ସେତେବେଳେ ଗୁରୁଙ୍କ ତରଫରୁ ତାଙ୍କୁ ତାଗିଦ କରାଯାଉଥିଲା, ତାଙ୍କୁ ଦଣ୍ଡ ଦିଆଯାଉଥିଲା, ତାଙ୍କୁ ବିଭିନ୍ନ କାମରେ ନିୟୋଜିତ କରାଯାଉଥିଲା, ସେଇଠି ଶିଷ୍ୟ ଗୁରୁର ସମ୍ପର୍କ କେମିତିକା ଥିଲା? ଅଇଲାଣି ବିଲେଇ, ମୂଷା ଯିବ ପଳେଇ, ବିଲେଇଟା ଯେତେବେଳେ ଆସିବ ମୂଷା ଦୌଡ଼ିକି ପଳେଇଯିବ, ବିଲୁ ଆନନା ଘର ପଡ଼ିଗଲା ପଛକୁ ଅନା, ଇଏ ସବୁ ବର୍ଣ୍ଣବୋଧ ବହିରେ, ଛବିଳ ମଧ୍ୟ ବର୍ଣ୍ଣବୋଧ ବହିରେ ପଢ଼ା ହେଇଥିଲା। ଅର୍ଥାତ୍ ଯେତେବେଳେ ବିଲୁଆ ନିଆଁକୁ ଦେଖିବ ସେ ଦୌଡ଼ିକି ପଳେଇବ, ତେଣୁ ବିଲୁଆକୁ ଯଦି ଆପଣ ଡାକିକି କହିବେ ବିଲୁଆ ଆନନା ଘର ପଡ଼ିଗଲା ପଛକୁ ଅନା, ସେ ଦୌଡ଼ିକି ପଳେଇବ। ଯଦି ଆପଣ ମୂଷା ଦେଖିବ ବିଲେଇକି, ସେ ଦୌଡ଼ିକି ପଳେଇବ। ଏବେ ଯେଉଁ ବଡ଼ ବଡ଼ ବହି ହେଇଗଲା, ବଡ଼ ବହିରେ ଆପଣ କ'ଣ ପଢ଼ୁଛନ୍ତି? ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି, ବିଲୁଆ ନନା ଲିଭାଏ ନିଆଁ ଦମକଳକୁ ଜୋଖି। ଅର୍ଥାତ୍ ଯେଉଁ ବିଲୁଆ ନିଆଁକୁ ଡରୁଥିଲା ସିଏ ଏବେ ଦମକଳ ଜୋଖିକି ନିଆଁ ଲିଭଉଛି, ଯେଉଁ ମୂଷା ବିଲେଇକି ଡରୁଥିଲା ସିଏ ଏବେ ତା ସହିତ ସେଲ୍ଫି ଉଠାଉଛି। ଅର୍ଥାତ୍ ଗୁରୁ ଶିଷ୍ୟର ସମ୍ପର୍କଟା କେମିତିକା ହେଇଛି? ଭୟ ଉଠିଯାଇଛି, ଭକ୍ତି ଉଠିଯାଇଛି, କାରଣ ଗୁରୁ ଏବେ ଶିଷ୍ୟଙ୍କ ପାଖକୁ ଆସୁଛନ୍ତି ଏଜେଣ୍ଟ ହେଇକି, ଶିଷ୍ୟ ଏବେ ଗୁରୁ ଖୋଜୁନି। ଯେଉଁଦିନ ଶିଷ୍ୟ ଗୁରୁ ଖୋଜିବା ଆରମ୍ଭ କରିବ, ଗୁରୁଙ୍କ ଅନୁଶାସନ ମାନିବାକୁ ଆରମ୍ଭ କରିବ, ରାମଙ୍କର ବିଦ୍ୟା ଅର୍ଜନର ପ୍ରଣାଳୀ, ଘରେ ଘରେ ରାମରାଜ୍ୟ ଯଦି ଆମେ କରିବାକୁ ଚାହାନ୍ତି, ରାମଙ୍କର ଯାହା ଥିଲା ଛାତ୍ର ଜୀବନର କାହାଣୀ, ରାମ କେତେ ଗୁରୁଭକ୍ତ ଥିଲେ, ରାମ କିଭଳି ଭାବରେ ପାଠ ପଢ଼ୁଥିଲେ, ଗୁରୁକୁଳକୁ ଯିବାର ଆବଶ୍ୟକତା କ'ଣ ଅଛି, ଯେଉଁଦିନ ଆମେ ବୁଝିପାରିବା, ପିଲାକୁ ଯେଉଁଦିନ ଗୁରୁମୁଖୀ କରିବା, ପିଲାକୁ ଯେଉଁଦିନ ଆଚାର୍ଯ୍ୟମୁଖୀ କରିବା, ସେଇଦିନ ଆମ ପିଲା ଶିକ୍ଷା ଅର୍ଜନ କରିବ, ବିଦ୍ୟା ଅର୍ଜନ କରିବ, ନୀତି ନୈତିକତା ଅର୍ଜନ କରିବ। ନଚେତ ଯେତେ ଦିନ ପର୍ଯ୍ୟନ୍ତ ଆମେ ଶିକ୍ଷାକୁ, ବିଦ୍ୟାକୁ, ଗୁରୁଙ୍କୁ, ଏ ଯେଉଁ ଐଶ୍ୱର୍ଯ୍ୟକୁ ଆମେ ଆମ ଘରେ ଆଣିକି ଆମ ଧନ ସମ୍ପତ୍ତିରେ ତାଲା ପକାଇକି ରଖିକି ଆମ ମନ ଇଚ୍ଛା ବ୍ୟବହାର କରିବା, ସେତେଦିନ ପର୍ଯ୍ୟନ୍ତ ଆମ ପିଲା ସିନା ଶୁଆ ଭଳିଆ ଗୁଡ଼ା ଜିନିଷ ଘୋଷିଦେବ, ବହୁତ କଥା ଘୋଷିଦେବ, କିନ୍ତୁ ପ୍ରକୃତରେ ତା ଜୀବନ ବେଳେ କାମରେ ଆସିବ ନାହିଁ।